ଏବେ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆବାସ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଏଣିକି ଆପ୍ ଖୋଲି ତଥ୍ୟ ଭରିବେ, ଫଟୋ ଦେବେ ହିତାଧିକାରୀ। ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଏବେ ଏ ଚ୍ୟାନେଲକୁ ପ୍ରଥମେ ନୂଆ ଦେଖୁଥିବେ, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ତେବେ ସୂଚନା ଅନୁଯାୟୀ, ବ୍ଲକର କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ ହେବ ନାହିଁ। ଲୋକେ ନିଜେ ନିଜର ସର୍ଭେ କରିବେ। ଆପ୍ ଖୋଲି ଗୋଟି ଗୋଟି କରି ନିଜ ତଥ୍ୟ ଭରିବେ। ପୁରୁଣା ଘରର ଫଟୋ ଉଠାଇ ଅପଲୋଡ୍ କରିବେ। ସବୁ ତଥ୍ୟ ସିଧାସଳଖ ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘର ଦେବାକୁ ପଞ୍ଚାୟତିରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡଲାଇନରେ ଏହିଭଳି ବ୍ୟବସ୍ଥା ଯୋଡ଼ିଛନ୍ତି। ନୂଆ ଗାଇଡଲାଇନ ଅନେକ ପୁରୁଣା ବ୍ୟବସ୍ଥାକୁ ହଟାଯାଇଛି। ଆବାସ ଘର ଯୋଜନାରେ ରାଜନୈତିକ ମନମାନି ଓ ଲାଞ୍ଚ କାରବାରକୁ ରୋକିବାକୁ ଏହି ଆପ୍ ବ୍ୟବହାର କରାଯିବ। ଉଦ୍ଦେଶ୍ୟ ହେଲା, ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେନି ବା ଅଯୋଗ୍ୟ ହିତାଧିକାରୀ ଘର ହାତେଇବେନି। ଯଦି କିଏ କାରସାଦି କରିବ, ତେବେ ନିଜ ଫାନ୍ଦରେ ନିଜେ ଫସିବ। ଆବାସ ଯୋଜନାରେ ଥିବା ବ୍ୟବସ୍ଥାକୁ ନୂଆ ସରକାର ଆମୂଳଚୂଳ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ବାଇକ୍, ଫ୍ରିଜ୍ ଓ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ବାସଘର ମିଳିବନି ବୋଲି ନିୟମ ଥିଲା, କିନ୍ତୁ ଏହାକୁ ବଦଳାଯାଇଛି। ଏସବୁ ଥିଲେ ବି ଆବାସ ଘର ଦିଆଯିବ। ପୂର୍ବରୁ ପରିବାରର ମାସିକ ଆୟ ସୀମା ସର୍ବାଧିକ 10,000 ରହିଥିଲା। ଏହାକୁ 15,000 କରାଯାଇଛି। 15 ବା 15ରୁ କମ୍ ସଂଖ୍ୟକ ପଞ୍ଚାୟତ ଥିବା ବ୍ଲକରେ ଡିସେମ୍ବର 2 ତାରିଖରେ କର୍ମଶାଳା ହେବ। 16ରୁ 25ଟି ପଞ୍ଚାୟତ ଥିବା ବ୍ଲକ 2 ଓ 3 ତାରିଖରେ କର୍ମଶାଳା ହେବ। 25ରୁ ଅଧିକ ପଞ୍ଚାୟତ ଥିବା ବ୍ଲକରେ 2, 3 ଓ 4 ତାରିଖରେ କର୍ମଶାଳା ହେବ। ସ୍ଥାନୀୟ ଲୋକେ ଯେଭଳି ଏହି ଆବାସ କର୍ମଶାଳା ହେଉଛି ବୋଲି ଜାଣିପାରିବେ, ସେଥିପାଇଁ ବ୍ୟାପକ ପ୍ରଚାର ପ୍ରସାର କରିବାକୁ କୁହାଯାଇଛି। କର୍ମଶାଳାରେ ଲୋକେ କିଭଳି ନିଜେ ନିଜର ସର୍ଭେ କରିବେ, ତାହାର ପ୍ରଶିକ୍ଷଣ ଦିଆଯିବ। ସର୍ଭେ ସମୟରେ ପରିବାରର ସଦସ୍ୟଙ୍କ ଆଧାର କାର୍ଡ, ଜବ୍ କାର୍ଡ ଓ ବ୍ୟାଙ୍କ ଖାତା ବିବରଣୀ ପାସବୁକ୍ ଆବଶ୍ୟକ ପଡ଼ିବ। ଏହାକୁ ପ୍ରସ୍ତୁତ ରଖିବାକୁ ଲୋକଙ୍କୁ କୁହାଯିବ। ଗତ 18 ତାରିଖରେ ସବୁ ବ୍ଲକ ସ୍ତରୀୟ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ସର୍ଭେ ଠିକ୍ରେ ହେଉଛି କି ନା, ତାହାକୁ ଦେଖିବାକୁ ବ୍ଲକ କର୍ମଚାରୀଙ୍କୁ ଦାୟିତ୍ୱ ବଣ୍ଟାଯିବ। ସେମାନେ ସର୍ଭେ କାମ ପାଇଁ ଉତ୍ତରଦାୟୀ ରହିବେ। ଯେଉଁମାନେ ନିଜେ ସର୍ଭେର ତଥ୍ୟ ଭରି ନ ପାରିବେ, ବ୍ଲକ କର୍ମଚାରୀ ସେମାନଙ୍କୁ ସହାୟତା କରିବେ। ବ୍ଲକ କର୍ମଚାରୀ ଗାଁର ପ୍ରତି ସାହିକୁ ଯାଇ ଘର ନଥିବା ଓ କଚ୍ଚା ଘରେ ରହୁଥିବା ପରିବାରକୁ ସର୍ଭେରେ ଯୋଡ଼ିବେ। ଆବାସ ଘର ପାଇବାକୁ ଯୋଗ୍ୟ ଭାବୁଥିବା ସବୁ ପରିବାରକୁ ତାଲିକାଭୁକ୍ତ କରି ସର୍ଭେରେ ଯୋଡ଼ାଯିବ। କୌଣସି ମୂଳ ପରିବାରର ସଦସ୍ୟମାନେ ଅଲଗା ରହୁଥିଲେ, ସେମାନଙ୍କୁ ଏହି ସର୍ଭେରେ ଭିନ୍ନ ପରିବାରର ଭାବେ ଗଣାଯିବ। ଯୋଗ୍ୟ ଭିନ୍ନକ୍ଷମ ସଦସ୍ୟ, ତୃତୀୟ ଲିଙ୍ଗ, ବିଧବା, ନିରାଶ୍ରୟ, ମୁକ୍ତଗତି ଶ୍ରମିକଙ୍କ ପରିବାରକୁ ସର୍ଭେରେ ସାମିଲ ପାଇଁ ପ୍ରାଥମିକତା ଦିଆଯିବ। ଏଥିପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ସର୍ଭେ କରିବା ପରେ କ୍ଷେତ୍ରସ୍ତରୀୟ ଅଧିକାରୀ ଏହାକୁ ଯାଞ୍ଚ କରିବେ। ସେମାନେ ପରିବାରର ସଦସ୍ୟଙ୍କର ବୟସ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା, ଆଧାର ନମ୍ବର, ଜବ୍ କାର୍ଡ ନମ୍ବର ଓ ରୋଜଗାର ତଥ୍ୟକୁ ସଂଗ୍ରହ କରିବେ। କେଉଁ କାରଣ ପାଇଁ ଜଣେ ଆବାସ ଯୋଜନା ପାଇଁ ଅଯୋଗ୍ୟ, କ୍ଷେତ୍ର ଅଧିକାରୀ ତାକୁ ଆପ୍ରେ ଉଲ୍ଲେଖ କରିବେ। ପରିବାର ମୁଖ୍ୟଙ୍କଠାରୁ ତଥ୍ୟ ସଂଗ୍ରହ ପରେ ଏହି କାରଣକୁ ଆପ୍‌ରେ ସ୍ପଷ୍ଟ ଭାବେ ଦର୍ଶାଯିବ। ସବୁଠୁ ବଡ଼ କଥା ହେଉଛି, ପରିବାରର ମହିଳା ମୁଖ୍ୟଙ୍କୁ ଆବାସ ଯୋଜନାର ହିତାଧିକାରୀ ଭାବେ ଧରାଯିବ। ତାଙ୍କ ନାଁରେ ୱାର୍କ ଅର୍ଡର ଦିଆଯିବ। ଯେଉଁ ପରିବାରରେ ପ୍ରାପ୍ତବୟସ୍କା ମହିଳା ନଥିବେ, ସେ କ୍ଷେତ୍ରରେ କାହା ନାଁରେ ଆବାସ ୱାର୍କ ଅର୍ଡର ଦିଆଯିବ, ତାହା ବ୍ଲକ ସ୍ତରୀୟ କର୍ମଚାରୀ ନିଷ୍ପତ୍ତି ନେବେ। ଆବାସ ଯୋଜନାରେ ମିଳିବାକୁ ଥିବା ଘର ଯେଉଁଭଳି ବନ୍ୟା, ବାତ୍ୟା ଭଳି ବିପର୍ଯ୍ୟୟକୁ ମୁକାବିଲା କରିପାରିବେ, ସେଥିପାଇଁ ସରକାର ଏକାଧିକ ଘର ନିର୍ମାଣ ଡିଜାଇନ୍ ବା ନକ୍ସା ପ୍ରସ୍ତୁତ କରିଛନ୍ତି। ସର୍ଭେ ସମୟରେ ବ୍ଲକ କର୍ମଚାରୀ ହିତାଧିକାରୀଙ୍କୁ ଏହି ନକ୍ସା ଦେଖାଇବେ। ହିତାଧିକାରୀ ଯେଉଁ ନକ୍ସା ବାଛିବେ, ସେହି ହିସାବରେ ଘର ତିଆରି କରିବାକୁ ପଡ଼ିବ। ହିତାଧିକାରୀ ଯଦି ରାଜମିସ୍ତ୍ରୀ ତାଲିମ ନେବାକୁ ଚାହିଁବେ, ସରକାର ଏଥିପାଇଁ ବ୍ୟବସ୍ଥା କରିବେ। ହିତାଧିକାରୀ ନିଜେ କରିଥିବା ନିଜର ସର୍ଭେ ଓ କ୍ଷେତ୍ର ଅଧିକାରୀ କରିଥିବା ସର୍ଭେକୁ ମିଶାଇ ଗୋଟିଏ ତାଲିକା ପଞ୍ଚାୟତ ଅଫିସରେ ପରିଦର୍ଶିତ କରାଯିବ। ଏହାର ଆଉ 15 ଦିନ ପରେ ପୁଣି ସର୍ଭେ ହୋଇଥିବା ଲୋକଙ୍କ ତାଲିକା ଝୁଲାଯିବ। ସର୍ଭେରୁ କିଏ ବାକି ରହିଯାଇଥିଲେ, ଗାଁ ଲୋକେ ଜାଣିପାରିବେ। ସର୍ଭେ ସରିବା ପରେ ଚୂଡ଼ାନ୍ତ ତାଲିକା ପ୍ରଦର୍ଶନ କରାଯିବ। କୌଣସି ଅଯୋଗ୍ୟ ବ୍ୟକ୍ତି ତାଲିକାରେ ସାମିଲ ହୋଇପାରିବେ ନାହିଁ। କୌଣସି ଅଯୋଗ୍ୟ ବ୍ୟକ୍ତି ତାଲିକାରେ ସାମିଲ ହୋଇଥିଲେ ଲୋକେ ଅଭିଯୋଗ କରିପାରିବେ। ଉଭୟ ଯୋଗ୍ୟ ଓ ହିତାଧିକାରୀଙ୍କ ତାଲିକା ଗ୍ରାମସଭାରେ ଉପସ୍ଥାପନା ହେବ ବୋଲି ପଞ୍ଚାୟତିରାଜ ବିଭାଗ ସୂତ୍ରରୁ ସୂଚନା ମିଳିଛି। ସର୍ଭେ ଆରମ୍ଭ ହେବାର 2 ମାସ ଭିତରେ ପୂରା ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ ଆଉ ସବୁବେଳେ ସଠିକ୍ ସୂଚନା ପାଇପାରିବେ। Bureau report, Odisha TV.